हाय फ्रेंड्स मु डार्लिंग लोब जोगेश आपण मैंने मो चैनल को स्वागत। आपण मैंने शुणी कि मोर वीडियो आपण मैंने देखिथे आपण मैंने भल थी बोली मोर आशा। आम बर्तमान आज लुहागुड़ी को बुलवाक आसलु सेठारे किसी लोक शुणा पाइलु जे कौन सी स्थान में ठाकुर कपिलेश्वर बाबा सेठारे उभाई आम बर्तमान देखा जाऊँ देखुवे आम भाई मैंने गाड़ी सहित पूरा तैयार होती चलते आम आग को जा देखा। महापुर गुड़ी अच्छी जो बाहर पाखे आपण मैंने देखुवे आम बर्तमान से जगार पहुँची जाइए दीर्घ 25-27 किलोमीटर गलापर देखुवे सेठाकर पोस्टर मर जाइए पोस्टर आपण को देखा दि जाऊ देखो पोस्टर पोस्टर देखी जाऊँगी नुआरे बर्तमान एवं महादेव सेठारे उत्पादित होती आम बर्तमान आपण को भल भाव देखी देचु कौ तारीख बर्तमान 28/6/2023 श्री श्री मुक्तेश्वर बाबा सेठारे आविर्भाव होती आम आग को देखा आप देखु से रास्ताटी बर्तमान किपरि भाव खोल जाए बर्तमान रास्ता नाला जो दिन ठार महादेव एठारे आविर्भाव होती से दिन ठार यही रास्ताटी खोल जाए किपरि भाव ठंडा पवन हो देखुवे आपण मैंने आमर दुई सांग आगे चलीगले ये जगार ना हूँ बर्तमान मुड़मुड़िया आपण मैंने देखुवे आपण मैंने देखुवे किसी दूर से गोटे पहाड़ दिशुची बाना दिशुची देखी जाऊे सेठारे आमर महादेव आविर्भाव होती आम बर्तमान पाखक आपण को जाऊँ आपण को पाखक जाकि पूरा सेठाकार दृश्य आपण को देखाइबू। ए बर्तमान सेठाकार किसी लोक अच्छा वीडियो बनी रहतु आग को किपरि महादेव आविर्भाव तार पूरा चित्र देखापी आम वीडियो बनी रहतु सेठाकार दृश्य विभिन्न स्थान बर्तमान लोक मैंने आसी एटा को देखुंट आपने देखुवे बोल भार रखापी एठाकार सुंदर प्रस्तुति बर्तमान कर भक्त मैंने आसुँच सेठाकार दृश्य देखिपे आम बर्तमान आपण पाखक आम बर्तमान से पहुँची जाइचु सेठाकार दृश्य बर्तमान महादेव स्वयं एठारे आविर्भाव करछंती आपन को से लिंग मध्य देखा जाउथिबो ये होची मुक्तेश्वर महादेव तांको साइड रे आपण माने देखुथिबे त्रिशूल आगे गोटे पत्थर बर्तमान अछि ताको स्वयं महादेवंकर षंड बर्तमान से बाहर करने मना कर किपरि भाव पूजा आरंभ होती एवं बर्तमान आविर्भाव तार आकार किसी बहुत भल भाव होना आमर तो कौन से दाता आसी एठा किसी दान करके जाइछंती
ଆସିଲା ମୁଁ ଡାକି ଆଣିଛି ମାରିଲେ ତ ତାଙ୍କର ନ ମାରିଲେ ବି ତାଙ୍କର କହିଲି ଗଲି ଆଉ ଭିଡ଼ି ସେଠିକି ଯେମିତି ଗଲି ତାଙ୍କେ ଚାଲିଲେ ଆଉ ସିଆଡ଼େ ଆଉ ସେ ଅନ୍ଦନା ପୋଲ ଯାଉ ରୁଆଇନି ସେପଟୁ ସେମିତି ଗଲେ ସେପଟୁ ଯେମିତି ଗଲେ ମୁଁ ଗୁଡ଼େଇଲି ତାଙ୍କ ପାଖରେ ଇଣ୍ଡିଆ ଧରିଛି ତ ଆଉ ଏ ଧୋତିଆଳଟା ପିନ୍ଧି ଇଣ୍ଡିଆ ଧରିଛି ଧରିକି ଗଲି ସେମିତି ଯାଇକି ସେପଟରୁ ସେ ବୁଲିକି ଯାଇକିରି ସେ ରହିଯାଇଛି ମୁଁ ଦେଖିନି ହେଲା ମୁଁ ବି ପଥର ଆଡ଼କୁ ହେଇଗଲା ମୁଁ ଇଆଡ଼ୁ ଆଗଲା ବାହାରି ଗଲି ଏକାନି ପଳେଇ ଆଇଲି ବଡ଼ ପଥର ତଳ ବାଟେ ନା ଏଇ ପଥର ନାହିଁ ସେଇଠି ଆଗା ହେଲେ ଏବେ ନା ସେଟା ମୁଁ ଯେଉଁ ଏପଟକୁ ସବୁ ମାଟି ଫାଟି ପକେଇ ପଥର ପକେଇକି ଉଚ୍ଚା କରିଛି ନହେଲେ ଏମିତି ଗୋଡ଼ାଣି ଥିଲା ନା ଏପଟୁ ଏମିତି ପଳେଇ ଗଲା ବେଳକୁ କୁଆଡ଼େ ଗଲା ହେଲା ଇଣ୍ଡିଆ ରହିକିରି ଇଣ୍ଡିଆ ରହିଛି ଏତିକି ତାଙ୍କୁ ମୋତେ ଆଉ ହଁ ଯୋଉଠି ବାହାରିଛି ଆଉ କହିଲି ମାରିବ ବୋଲେ ମାର ଇଣ୍ଡିଆ ଧରିଛି ମୁଁ ମଣିଷକୁ କହିଲା ବେଳେ କହୁଛି ଆଉ ଡାକି ଜାଣିଛ ମାରିବ ବୋଲେ ମାର ବୋଲି କହିଲି ହେଲେ ମଥାରେ ଥୋଇ ବୋଲି ଥିଲା ହେଲେ ମୋତେ ପଥର ବୋଲି ଜଣା ନା ଆଉ ଧନ୍ୟ ମହାପୁରୁ ଭାରତୀୟ ତା ମଥାରେ ଥୋଇ ବୋଲି ମୋତେ ଜଣା ଦେଖିଲା ବେଳକୁ ସାପ ମଥାରେ ହଉ ବୋଲି ଯୋଉଟା ହଉଛି ଭାବନା ଗୋଟେ ପଳେଇଲା ମଥାରେ ତ ଥୋ ବୋଇଲା ବୋଲି ଥୋଇଦେଲି ଥୋଇଲା ବେଳକୁ ଅଛି କି ସେ ତ ଭିତରକୁ ପଡ଼ିଲା କୁଆଡ଼େ ମୋ ହାତରେ ତ ସମାନ ଗରମ ପାଣିରେ ମାରିଲା ଲାଗିଲା ଆଉ ଉଭା ହେଇଗଲେ କୁଆଡ଼େ ଇଏ ହେଇଗଲେ ତ ଆଉ କୁଆଡ଼େ ଇଏ ହେଇଗଲା ମୋ ହାତଟା ପୁରା ମାଟି ଭିତରେ ପଇଲା ଲାଗିଲା ମୋର ଏତିକି ପର୍ଯ୍ୟନ୍ତ ଜଳେଇଲା ପୁରା ସାପ ଯେମିତି ଠୁଙ୍କିଲେ ଯେମିତି ଜଳା ପୋଡ଼ା ହେଉଛି ସେମିତି ଜଳେଇଲା ଯେମିତି ଜଳେଇଲା ସେ ଟବାଲଟା ଗୋଟେ ଥିଲା ଏଠି ନୂଆଟା ଆଗା ବନ୍ଧା ହେଇଥିଲା ସେଟାକୁ ଆଇଲି ଆଇକିରି ନେଇକିରି ଭାଙ୍ଗ କରିଦେଲି ଭାଙ୍ଗ କରିକି ସେ ଜାଗାଟା ଥୋଇଦେଲି ତା ଉପରେ ତୁଳସୀ ଜଟଟା ଥୋଇ ଦେଇକି ଘରକୁ ପଳେଇଲା ଭିତରେ ତ ମାନେ ମଦ ଖାଇଲେ ମଧ୍ୟ ସେମିତି ଚାଲିବନି ଏମିତି ମୁଁ ଚାଲିଲି ଏ ଟଣା ଆଡ଼ୁ ତ ଗାଁ ଗଲା ପର୍ଯ୍ୟନ୍ତ ସିଏ କହିଥିଲା ଯେ କାହାକୁ ଟୁଣ୍ଡେଇବୁନୁ କିମ୍ବା ଗଲାବେଳକୁ ମୋତେ ଦେଖି ଆଇଲା ପର୍ଯ୍ୟନ୍ତ ବି କାହାକୁ ଟୁଣ୍ଡେଇବୁ ସବୁଦିନ ପାଇଁ ପଙ୍ଗୁ ହେଇଯିବୁ କହିଥିଲା ହେଲେ ମୋ ମାଇକିନା ଶୋଇଛି ମୋ ମାଇକିନା କୁଆଡ଼େ ଯିବୁ ବୋଲି କହିଲା ମୁଁ ତାକୁ ଖାଲି ଏମିତି ଖାଲି କହିଦେଲା ସେ ପାଟି ସିନ୍ଧି ଆଇଲା ମୁଁ ଗଲା ପର୍ଯ୍ୟନ୍ତ ସେ ସେମିତି ଶୋଇଛି ଅନେଇଛି କିନ୍ତୁ ପାଟି ଖୋଲିହେବ ନାହିଁ ଉଠିହେବ ନାହିଁ ସେମିତି ଶୋଇଛି ଗଲି ଗଲା ପରେ ତାକୁ କହିଲି ଏଇ ଉଠରେ ଆଉ ମହାପୁରୁ ବାହାରି ପଡ଼ିଲେ ଡାକି ନେଇଥିଲା ମୋତେ ମୁଁ ଯାଇଥିଲି ବୋଲି କହିଲି ନା ସାତଟା ଝିଅକୁ ଡାକେ ସାତ ମାଠିଆ ପାଣି ଆଣିଲେ ଆଉ ବାହାରିବେ ତାଙ୍କେ କହିଲି ତାପରେ ଗାଁରେ ସବୁ ଯାକୁ କୁଆ ପୂଜା କଲି ସବୁ ରୁଣ୍ଡ ହେଇକିରି ଆଇକିରି ନଦୀକୁ ଗଲେ ପାଣି ଆଣିଲେ ସେ କୁଟାବାଲଟା କାଢ଼ିଲି ହେଲେ କାଢ଼ିଲା ପରେ ଏମିତି ଘାସ ବଣିଆଟା ଥିଲା ସେଠି ଏମିତି ଘାସ ବଣିଆଟାକୁ ଏତିକି ଆକାରରେ ଏମିତିକା ହେଇଯାଇଛି ଏତିକ ଘାସ ମରିଯାଇଛି ହଁ ଏତିକି ଆକାରରେ ଆକା ଏମିତି ଘାସ ବଣିଆଟା ଆକା ଏତିକି ଏମିତି ଆକା ସିଝି ଯାଇଛି ସେଇଠୁ ଟବାଲଟା କାଢ଼ିଲି ଦେଖିଲା ଯଦି ଖୋଳା ହେଇଥିବ ସେ ଜାଗାଟାରୁ ମାଟି ଉଖୁରି ବାହାରି ପକେଇଥିବେ ନା ଏମିତି ପକେଇକି ଆଉଥରେ ପୁତିଥିବେ ନା ପୁତିଲା ଭିତରେ ମାଟିଟା ପୁରା ଧୋଇ ହେଇକିରି ଗଲା ବେଳକୁ ବର୍ଷା ତ ନାହିଁ ସେତେବେଳକୁ ଧୋଇ ହେଇଗଲା ବେଳକୁ ଜଣା ପଡ଼ିଯାତା ନା ନାଇଁ ଏଇଟା ବାହାରିଛି ଆକା ଏମିତି ବୋଲି କହିଲେ ସେଠୁ ବୋଲି ପାଣି ଢାଳ ବୋଇଲି ଗୋଟେ ଶାବଳ ଆଗା ଏମିତି ଟିକେ ମାରି ଜାଗା ଢାଇକିନା ସାଉଣ୍ଡ ଗଲା ପିଡ଼ିଆ ଲାଗିଯାଇଛି ମୁଣ୍ଡରେ ତାପରେ ଆଉ ଗୋଟେ ଆଡ଼ୁ ଟିକେ ମାରିଲା ବେଳକୁ ଏକାନି ଆଉଥରେ ବାଜିଲା ଯେଉଁ ବୃଷ ଭଳିଆ ରହିଛି ପଥରଟା ସେଟାକୁ ବାଜିଲା ବୋଲେ ଆଉ ଏଠି ଖୋଳିଲେ ହେବନି ବୋଲି ବଗଡ଼ିଆ ମାଟି ତ କି ତାଙ୍କ ଦୟା କି ସବୁ ଯାକ ଘାସ ଏମିତି ଝିକି ଦେଲି ଝିକି ଦେଇକିରି ଖାଲି ଅଣ୍ଡା ଆଇଲି ନଖରେ ଅଣ୍ଡା ହେଲା ବେଳକୁ ତ ମୋତେ ମାଟି ଲାଗିଲାନି ମୋ ହାତକୁ ଖାଲି ପାଣି ଆଗ ବାଜିଲା ଆଉ କାଢ଼ିଲା ବେଳକୁ ତ ଏଡ଼ିକି ମୋଟାକି ତ ଯେମିତି ହାତରେ ପଡ଼ିଲା ଏମିତି କରିକିରି ତଳ ଗଲା ତାଙ୍କର ଉଠି ଆଇଲେ ଆଉ ଉଠିକି ଆଇଲେ ପୁରା ଖତ ଲାଳିଆ ଯେ ଏମିତି ହାତରେ ଧରିଲି ପୁରା ପିଢ଼ ଯେତେବେଳେ ହାବୁଳିଲା ପାଣି ବନ୍ଧା କାଢ଼ିଲା ବେଳକୁ ତ ଖୋଲା ଆଉ ସେତିକି ଆଉ ବର୍ତ୍ତମାନ ଆମର ଦର୍ଶନ ମଧ୍ୟ ସରିଯାଇଛି ଆମେ ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଆମେ ଘରକୁ ଫେରିବାକୁ ଯାଉଛୁ କାରଣ ଆମେ ମଧ୍ୟ ଦେଖିଥିଲୁ ମହାଦେବ କିପରି ଭାବରେ ଆବିର୍ଭାବ ହୋଇଛନ୍ତି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଲୁହାଗଡ଼ିକୁ ଆସି ଲୁହାଗଡ଼ିରୁ କିଛି 7-8 କିଲୋମିଟର ଦୂରକୁ ଆସନ୍ତୁ ସେଠାରେ କିଛି ଲୋକଙ୍କୁ ପଚାରି ବୁଝି ମୁଡ଼ୁମୁଡ଼ିଆ କେଉଁଠି ସେମାନେ କହିଦେବେ ଆପଣମାନେ ଆସିକି ଦେଖିକି ଆଣନ୍ତୁ ବହୁତ ଭଲ ଲାଗୁଛି ଏଠାକାର ପାଣି ପବନ ମୌସମ ବହୁତ ଭଲ ଲାଗୁଛି ଆପଣମାନେ ଥରେ ଏଠିକି ଆସିକି ବୁଲିକି ଯାଆନ୍ତୁ।